ହାଏ ସାଙ୍ଗମାନେ, ଆମେ ଚାଲିଲୁ ମକର ସଂକ୍ରାନ୍ତି ଉପଲକ୍ଷେ ମକର ପାହାଡ଼ ଚଢ଼ିବା ପାଇଁ। କ'ଣ କରିବା ଆଜ୍ଞା, ଚାଲି ଚାଲି ଯିବାକୁ ପଡ଼ୁଛି ବହୁତ ବାଟ। ଗାଡ଼ିରେ ବି ଆଜ୍ଞା ଯାଇ ହେବ, କିନ୍ତୁ ଚାଲିକି ଯିବାର ମଜା ହିଁ କିଛି ଅଲଗା। ଆମ ଗାଁରୁ 4 ଜଣ ଆଉ ଦାଦା ଜଣେ ହେବେ, ଆମେ ଚାଲି ଚାଲି ଯାଉଛୁ। ଦାଦା କ'ଣ ପୁରା ଚାଲି ଚାଲି ଆଗେ ଆଗେ ପଳେଇଲେଣି। ଏବେ ଆସିଲା ଆମର ଆଦିବାସୀ କୋଲ୍ଡ ଡ୍ରିଙ୍କସ୍, ମାନେ ହାଣ୍ଡିଆ। ଦେଖନ୍ତୁ କେତେ ଲୋକ ଏଠି ବସିକି ତାଙ୍କର ପିଉଛନ୍ତି, ଯେପରି ଥଣ୍ଡା ପିଇଲା ଭଳିଆ, ଖରାଦିନେ ଥଣ୍ଡା ପିଉଛନ୍ତି ଯେମିତି। ଚାଲି ଚାଲି ଆଜ୍ଞା ଗୋଡ଼ ଜୋରରେ ବିନ୍ଧିଲାଣି। କ'ଣ କରିମୁ, ବହୁତ ଖରା, ଖରାକୁ ଚାଲିକି ଯିବା ପାଇଁ ପଡ଼ୁଛି। ବାଟ ହିଁ ସେମିତି ବିଲ ପଟେ ମାନେ ଯିବାର। ଏବେ ଆଇଲା ଆଜ୍ଞା ପାର୍କିଂ। ଯେଉଁ ଗାଡ଼ି ଯେଉଁମାନେ ଆଣୁଛନ୍ତି, ଗାଡ଼ିରେ ଗାଡ଼ିରେ ଆସୁଛନ୍ତି, ପାର୍କିଂରେ ରଖିକି ଗାଡ଼ି ଚାଲୁଛନ୍ତି। ଚାଲନ୍ତୁ ଦେଖିବା ଆଜ୍ଞା। ବଣଭୋଜି ଖାଇବା ପାଇଁ ଦିଆହେଉଛି, ଭାତ, ଡାଲମା, ଖଟା ସବୁ ଖାଇବା ପ୍ରସାଦ ଦିଆ ଚାଲିଛି। ଏବେ ଆଜ୍ଞା ଚାଲିନୁ ପାହାଡ଼ ଉପରକୁ। ବହୁତ ଆଜ୍ଞା ରାସ୍ତା, 700ଟି ପାହାଚ ଚାଲିକି ଯିବାକୁ ପଡ଼ୁଛି। ବହୁତ ଲୋକ, ରବିବାର ତୁ ଲୋକ ପୁରା ଜାମ୍। ଏବେ ପହଞ୍ଚିଗଲୁ ଆଜ୍ଞା ପାହାଡ଼ ଉପରେ ଥିବା ରାମ ମନ୍ଦିରରେ। ଦର୍ଶନ ସାରିକି ରାମଙ୍କୁ ଭିଡ଼ିଓରେ ସମସ୍ତ ସବୁଆଡ଼େ ଦେଖାହେଉଛି। ଦେଖନ୍ତୁ, ଏଇଟା ହନୁମାନ ମନ୍ଦିର। ପାହାଡ଼ ଉପର ଆଜ୍ଞା ତଳକୁ ପୁରା ପୋକ ମାଛି ଭଳିଆ ଦେଖାହେଉଛି। ଖାଆନ୍ତୁ ଖାଆନ୍ତୁ ଆଜ୍ଞା। କିଛି ଘରକୁ ଖାଇକି ଆସିନୁ, ସେଥିପାଇଁ ଚିକେନ ପକୋଡ଼ା, ଦୋସା ଖାଉଛୁ। ଖାଇସାରିଲା ପରେ ଘରକୁ ଯିବୁ। ଆଉ ଦେଖନ୍ତୁ, ଲୋକ ପୁରା ଫାଙ୍କା, ଏତେ ବି ଲୋକ ନାହାନ୍ତି। ଖାଇସାରିଲା ପରେ ଆଜ୍ଞା ପ୍ରବଳ ଜାମ୍। ରବିବାର ଅଛି ନା, ସବୁ ଛୁଟିରେ ଅଛନ୍ତି, ବାହାରି ପାରିଲୁନୁ, ପୁରା ଜାମ୍ ହେଇଯାଇଛି। ବହୁତ କଷ୍ଟରେ ଆଜ୍ଞା ଏତିକି ବାଟ ଆସିଛୁ। ଗାଡ଼ି କିନ୍ତୁ ଆଗରେ, ଆମେ ଚାଲି ଚାଲି ପଛରେ, ପ୍ରବଳ ଲୋକ। ଲାଷ୍ଟକୁ ପୋଲିସ ଆସି